ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ଘରେ ପୂଜା ହେଇଥିଲା। ତ ପୂଜାରେ ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ମାଣ୍ଡିଆ ଲଡ଼ୁ ଭୋଗ ଲଗେଇଥିଲି। ଲଡ଼ୁ ତାଙ୍କର ବହୁତ ପ୍ରିୟ ନା, ବିଭିନ୍ନ ପ୍ରକାର ଲଡ଼ୁ ତାଙ୍କର ବହୁତ ପ୍ରିୟ। ତ ମୁଁ ଭାବିନି ଆଜି ଘରେ ମାଣ୍ଡିଆ ଲଡ଼ୁ ଭୋଗ ଲଗେଇବି। ତ ମାଣ୍ଡିଆ ଲଡ଼ୁ ତିଆରି କଲି କେମିତି, ସେଟା ହେଉଛି ଆପଣମାନେ ଦେଖିବେ ଆଗକୁ। ତ ତା ପୂର୍ବରୁ ମୁଁ ଗୋଟେ କଥା ଆପଣମାନଙ୍କୁ କହିଦେଉଛି। ସେ ଯେ ଶଙ୍ଖଟା ମୁଁ ଜୁହାର ହେଇକି ରଖିଦେଲି ନା, ପ୍ରକୃତରେ ମୋତେ ଶଙ୍ଖ ବଜେଇ ଆସେନି, ସେଇଥିପାଇଁ ସେଇଟାକୁ ଖାଲି ଜୁହାର ହେଇକି ରଖିଦେନି। ତାପରେ ସେ ଭୋଗରେ ତୁଳସୀ ପତ୍ର ରଖିଦେଲି। ତାପରେ ମୁଁ ଜୁହାର ହେଇ ପଡ଼ିନି। ତାପରେ ସେଟାକୁ ପୂଜାରେ ଲାଗିଲା। ତ ସେଟା କେମିତି ପ୍ରସ୍ତୁତି ହେଇଥିଲା, ସେଇଟା ଆପଣମାନେ ଦେଖନ୍ତୁ। ଗ୍ୟାସ୍ ଅନ୍ କରି କରେଇ ବସେଇଲି। ସେଇ ସେମ୍ ପ୍ରୋସେସ୍ ହେଉଛି। ଘିଅ ଟିକେ ଦେଇଦେଲି, ତାପରେ ବାଦାମ ପକେଇକି ବାଦାମକୁ ଭାଜିଦେଲି। ବାଦାମ ଭାଜି ହେଇଗଲା ପରେ ତାକୁ ଖୋଲି ଦେଇ ସାରିଲି। ଖୋଲି ଦେଇ ସାରିଲା ପରେ ଆଗରୁ ମାଣ୍ଡିଆକୁ କ୍ଲିନ୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ଯେଉଁ ଚୁନା ବାହାରିଥିଲା, ମାଣ୍ଡିଆର ଯେ ଚୁନା, ତ ସେଇଟାକୁ ମୁଁ ସେଇ ଘିଅ ଥିଲା କଢ଼େଇରେ, ସେଇଥିରେ ଭାଜିଦେନି। ଭାଜି ହେଇଗଲା ପରେ ଟିକେ ଟାଇମ୍ ଲାଗିବ, ତ ପୁରା ସ୍ଲୋ ଆଞ୍ଚରେ ତାକୁ ଭାଜା ହେଲା। ଭାଜା ଭାଜା ହେଇଗଲା ପରେ ତାକୁ ସେଇ ବାଦାମ ସାଙ୍ଗରେ ଖୋଲିଦେନି। ତାରେ ପୁଣି କରିଟା ସେ କରେଇ ବସେଇଦେନି। ତାପରେ ଟିକେ ପାଣି ଦେନି, ଅଳ୍ପ ପାଣି ଦେନି। ଚିନିକି ଚିନି ଅନୁସାରେ, ମାଣ୍ଡିଆ ଅନୁସାରେ ପାଣି ଅଳ୍ପ ଦେନି। ତାପରେ ହେଉଛୁ ଆମର ସେ ଯେ ଗୁଡ଼ ଆଣିକି ରଖା ହେଇଥିଲା, ତାକୁ କରେଇରେ ଦେଇଦେଲି। ସେଇ ଯେଉଁ ଗରମ ପାଣିରେ, ଗରମ ପାଣି ହେଇକି ଥିଲା କରେଇରେ, ସେଠି ଦେଇଦେନି। ତାପରେ ସେ ହେଉଛୁ ସେଠି ଆମର ମାଣ୍ଡିଆକୁ ପକେଇବା ଯେଉଁ, ତା ପୂର୍ବରୁ ଆମେ ଚିନିଟାକୁ ଭଲ ଭାବରେ ପାଗ ଧରିବା। ତ ଚିନିଟାକୁ ଭଲ ଭାବରେ ମେଲ୍ଟ କରି ତାକୁ ଏପଟ ସେପଟ ଏପଟ ସେପଟ କରି କରିକି ତାର ମିଠେଇ ପାଗ ଠିକ୍ସେ ବନେଇଦେନି। ତ ମିଠେଇ ପାଗ ହେଇସାରିଲା ପରେ ଆମେ ତ ଟିକେ ହାତରେ ଆଣିକି ଚେକ୍ କରିବା, ଦେଖିବା ଯେ ତାର ଠିକ୍ ମିଠେଇ ପାଗ ହେଇଛି ନା ନାହିଁ। ତ ମିଠେଇ ପାଗ ହେଇଯାଇଥିଲା ମୋର। ତାପରେ ସେ ମାଣ୍ଡିଆକୁ ପକେଇକି ତାକୁ ଭଲ ଭାବରେ ଏପଟ ସେପଟ କରିକି ନଉଟେଇଲି, ଘାଣ୍ଟି ଦେଲି। ତ ଘାଣ୍ଟି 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 ତାକୁ ଗୋଟେ do ତିଆରି କରିଦେଲି। ଏବେ ଆମର do ପ୍ରସ୍ତୁତ ହେଇଗଲା। ତ ସେଇ ଡୋଟିକୁ ମୁଁ ହେଉଛି ଏବେ ଗ୍ୟାସ୍ ଅଫ୍ କରିକି ରଖିଦେଲି। ତ ତାପରେ ମୁଁ ସେଇ ଡୋରୁ ମୁଁ ହେଉଛି ଗୋଲ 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 ମିଠେଇ ତିଆରି କରିଦେଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରି